ଆଜି ଦିନଟା ମୋର ପୁରା ମାଙ୍କଡ଼ମାନଙ୍କ ସହ ବିତିଗଲା। ଆଉ ମୋର ବାରିକୁ ଅପରିଷ୍କାର କରି ଚାଲିଗଲେ। ଏମିତି କାହିଁକି କଲେ? ଆସନ୍ତୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏ ମାଙ୍କଡ଼ ଗୁଡ଼ାକ ସକାଳୁ ଆସି ଆମ ବାରିପଟେ ଗଛ ଉପରେ ବସିଲେ। ଆଉ ଏତେ ଉତ୍ପାତ କରୁଥିଲେ ଯେ ବାରିକୁ ଯିବା ପାଇଁ ତ ଡର ଲାଗୁଥିଲା। ଏପଟେ ପିଲାମାନେ ସେ ମାଙ୍କଡ଼ ଗୁଡ଼ାକୁ ଦେଖି ବହୁତ ଖୁସି ହେଉଥିଲେ। ସେ ମାଙ୍କଡ଼ ପାଖରେ ତାର ଛୁଆ ଛୋଟ ମାଙ୍କଡ଼ ଥିଲା। ସେ ଦେଖିବାକୁ ଏତେ କ୍ୟୁଟ୍ ଥିଲା ଯେ ଦେଖିବାକୁ ଇଚ୍ଛା ହେଉଥିଲା। ସେ ଛୋଟ ମାଙ୍କଡ଼ ତା ମା ପାଖରେ ରହି କେତେ ମସ୍ତି କରୁଥିଲା ଯେ ଯେମିତି ମୋ ଛୁଆମାନେ ମୋ ପାଖରେ ରହି ବହୁତ ଖୁସି ହେଉଥିଲେ। ମଣିଷ ହେଉ ବା ପଶୁ, ସମସ୍ତ ଛୁଆ ତାଙ୍କ ମା ପାଖରେ ରହି ବହୁତ ଖୁସି ହୋଇଥାନ୍ତି। ତାପରେ ମୋର ଘରର ସବୁ କାମ ସରିକି ପୁଣି ଭାବିଲି ବାସନ ଯାଇ ଶୀଘ୍ର ମାଜିକି ସଫା କରିଦେବି। ଭାବିଲା ବେଳକୁ ପୁଣି ଏଇ ପାଟି ମାଙ୍କଡ଼ କେଉଁଠି ଥିଲା ପଳେଇ ଆସିଲା। ଯାହା ଆମ ଥାଳିରେ ଅଇଁଠା ଖାଦ୍ୟ ବଳିଥିଲା ତାହା ଖାଇବାକୁ ଲାଗିଲା। ମୁଁ ଭାବିଲି ଯାହା ହଉ ଏହି ଅଇଁଠା ଖାଦ୍ୟ ଖାଇ କାହାର ତ ପେଟ ପୁରିଲା। ମୁଁ ସବୁବେଳେ ମୋର ଅଇଁଠା ଖାଦ୍ୟକୁ କାଉ ହେଉ, କୁକୁର ହେଉ କିମ୍ବା ଗାଈକୁ ଦେଇଥାଏ। ଆପଣମାନେ ଅଇଁଠା ଖାଦ୍ୟକୁ କ'ଣ କରନ୍ତି କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ ସବୁ ତୋରାଣି ଢାଳି ପୁରା ଅପରିଷ୍କାର କରିଦେଲା ଏ ମାଙ୍କଡ଼। ପୁଣି ଡଷ୍ଟବିନ୍ର ଅଳିଆକୁ ମଧ୍ୟ ତଳେ ପକାଇଦେଲା। ମାଙ୍କଡ଼ ତ ତା କାମ କରି ସେ ଚାଲିଗଲା। ଏବେ ମୋର ପାଳି।